नमस्कार कलिंग खबर को स्वागत करुछु मैलिना प्रथमे देखिने बा हेडलाइंस दिस हेडलाइन ब्रॉट टू यू बाय लालचंद ज्वेलर्स ट्रस्टेड ब्रांड सिंस 1948 विजयनगरम ट्रेन ट्रेजेडी मृत्यु संख्या 13 को वृद्धि 50 रु अधिक आहत मिलला 11 मृतकंक परिचय प्रारंभ सह नाही दूर दूर पर्यंत संपर्क कौनसी क्रिकेटर को से दे नहांती टंका पाकिस्तान ठारु अफगानिस्तान रो विजय परे उठी थिला चर्चा बुलेटिन आरंभ करिबा विजयनगरम ट्रेन दुर्घटना संपर्कित खबर डाउनलाइन रे गड़िला ट्रेन आंध्र विजयनगरम आलमंडा स्टेशन निकटे दुर्घटना परे चालिला ट्रेन डाउनलाइन रे गड़िला प्रथम ट्रेन ट्रैक मरामती परे प्रथम ट्रेन गड़िछि अधिक सूचना पाई सीधासळख हम सहित जोड़ी होइछन्ती हमर रायगढ़ ब्यूरो हेड अमूल्य रत्न साहू अमूल्य युद्धकालीन भित्तिरे ट्रैक मरामती काम चलिथिला ट्रेन दुर्घटना परे एबे जहा सूचना रहिछि डाउन लाइन रे प्रथम ट्रेन गड़िछि किभळे रहिछि चित्र केते सुरुखुरु रे गड़िछि ट्रेन किभळे भाबरे युद्धकालीन भित्तिरे मरामती काम होइथिला अमूल्य देखन्तु रेल चलाचल स्वाभाविक होइछि डाउन लाइन एवं अप लाइन उभय लाइन रे ट्रेन चलाचल करि आरंभ करछि भुवनेश्वर रु बेंगलोर जाउथिबा प्रशांत एक्सप्रेस प्रथमे এই রেলপথে যাইছিলা যে ট্রেন কু অটকে দিয়া যাইছিলা বিজয়নগর নিকটরে সেই ট্রেন প্রথমে যাইছিলা তারপরে গুডস ট্রেন যাইছিলা এবং গোটে প্যাসেঞ্জার ট্রেন কু মধ্য ট্রায়াল বেসিস রে তাকে প্রথমে পঠা যাইছিলা রেল চলাচল স্বাভাবিক হয়েছে এবে আপন মানে যেমন দেখছন্তি দীর্ঘ 18-19 ঘন্টা পরে নিরবিচ্ছিন্ন ভাবে রেল কর্তৃপক্ষের উদ্যম যোগ পাখাপাখি রেল বিভাগ 800 কর্মী অন্যান্য এনডিআরএফ টিম এবং স্বেচ্ছাসেবী সংগঠন বিভিন্ন সরকারি বেসরকারি কর্মচারী সমস্ত উদ্যমে রেল চলাচল স্বাভাবিক হয়েছে অমূল্য যেউঁটি দুর্ঘটনা ঘটিছিলা যেউঁ ট্রাক মরামতি হয়েছে সেই স্থান দিয়ে যেতবে ট্রেন গুড়িক গতি করুছি কিছু গাইডলাইন রয়েছে স্পিড টিকে কম করিবা কো নির্দেশ রইতে কি রয়েছে কি যেহেতু সদ্য বর্তমান ট্রেন মানে ট্রাক র মরামতি কাম হয়েছে ହଁ ସଦ୍ୟତମ ଯେହେତୁ ଟ୍ରାକ୍ ମରାମତି ହେଇଛି ପ୍ରଥମେ ଯୋଉ ଟ୍ରେନ୍ଟି ଯାଇଥିଲା ଟ୍ରାଏଲ୍ ବେସିସ୍ରେ ସେ ଟ୍ରେନ୍ଟିକୁ ସେମାନେ ଠିକ୍ ଭାବରେ ରଖିଥିଲେ ଧୀରେ ଚଲାଇବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଟ୍ରେନ୍ ଗୁଡା ଗଲା ସେମାନେ ଏଇ ସିଗ୍ନାଲିଂ ପୂର୍ବରୁ ଏଇ ଷ୍ଟେସନ୍ ପୂର୍ବରୁ ସେମାନଙ୍କୁ ଧୀରେ ଯିବା ପାଇଁ କୁହାଯାଉଛି ଓକେ ଅମୂଲ୍ୟ ଏତେ ସମୟ ଧରି ଟ୍ରେନ୍ ଗୁଡିକ ଅଟକି ରହିଥିଲା ଟ୍ରାକ୍ରେ ଚାଲିପାରୁନଥିଲା ଟ୍ରେନ୍ ଦୁଇଟି ଜିନିଷ ପ୍ୟାସେଞ୍ଜର କେତେ ଖୁସି ଅନୁଭବ କରୁଛନ୍ତି ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଭିତରେ ଭୟର ବି ସଞ୍ଚାର ରହିଛି କି କାରଣ ସେହି ସ୍ଥାନରେ ହିଁ ଦୁର୍ଘଟଣା ଘଟିଥିଲା ଅମୂଲ୍ୟ ଶୁଣିପାରୁଛନ୍ତି ମୋତେ ଓକେ ଡାଉନଲାଇନ୍ରେ ଗଡ଼ିଲା ଟ୍ରେନ୍ ଟ୍ରାକ୍ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ହେବା ପରେ ପ୍ରାୟ 17-18 ଘଣ୍ଟା ପରେ
ଡାଉନଲାଇନ୍ରେ ଟ୍ରେନ୍ ଗଡ଼ିଛି, ବର୍ତ୍ତମାନ ସ୍ୱାଭାବିକ ଟ୍ରେନ୍ ଚଳାଚଳ ହେଉଛି। ତେବେ ଦୁର୍ଘଟଣାସ୍ଥଳ ଯେଉଁଠି ଟ୍ରାକ୍ ମରାମତି ହୋଇଛି ସେଠାରେ ଟ୍ରେନ୍ର ସ୍ପିଡ୍କୁ କମ୍ କରିବାକୁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ଆନ୍ଧ୍ରପ୍ରଦେଶ ବିଜୟନଗରମ୍ ଟ୍ରେନ୍ ଦୁର୍ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା, ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଛି, ପ୍ରାୟ 50 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 29 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ଭିତରେ ଅଛନ୍ତି ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ୍ ଓ ପଲାସା ପ୍ୟାସେଞ୍ଜର ଟ୍ରେନ୍ର ଗାର୍ଡ। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ପରିଚୟ ମିଳିଛି, ସେମାନଙ୍କ ଭିତରେ ଅଛନ୍ତି 9 ଜଣ ପୁରୁଷ, 2 ଜଣ ମହିଳା। ଗତକାଲି ସନ୍ଧ୍ୟାରେ ବିଶାଖାପଟ୍ଟନମ୍ ପଲାସା ପ୍ୟାସେଞ୍ଜରକୁ ପଛପଟୁ ପିଟିଥିଲା ବିଶାଖାପଟ୍ଟନମ୍ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ଆମ ପାଖରେ ଇନଫର୍ମେସନ୍ ଅନୁସାରେ ଅନଫର୍ଚୁନେଟଲି ଆମର ଡେଥ 14 ଜଣଙ୍କର ଆମ ପାଖରେ ଇନଫର୍ମେସନ୍ ଅଛି। 50 ଜଣଙ୍କ ପାଖାପାଖି ଇଞ୍ଜୋର୍ଡ ହୋଇଛନ୍ତି, ତାଙ୍କ ମଧ୍ୟରୁ 29 ଜଣ ଏବେ ଆଡମିଟେଡ୍ ଅଛନ୍ତି। ରେଲୱେ କର୍ମଚାରୀ 2 ଜଣଙ୍କର ମୃତ୍ୟୁର ଖବର ଅଛି, ଲୋକୋ ପାଇଲଟ୍ ଏବଂ ଗାର୍ଡ଼ଙ୍କର। ଆମର ପାଖାପାଖି 600ରୁ 800 ଲୋକ ସେଠି ଏମ୍ପ୍ଲଏଡ଼୍ ଅଛନ୍ତି। ମ୍ୟାନ୍ ପାୱାର ଇକ୍ୱିପମେଣ୍ଟସ୍ ଯାହା ଆମେ ସମ୍ଭବ ସବୁ ସେଠି ଏନ୍ଗେଜ୍ କରିଛୁ। ଆମେ ଆଶା କରୁଛୁ ଏଇଟା ସନ୍ଧ୍ୟା ସୁଦ୍ଧା ଆମେ ତାର ସେଠି ଟ୍ରାକ୍ ଫିଟ୍ ଦେଇପାରିବୁ। ରେଳ ଦୁର୍ଘଟଣା ଘଟିବା ସ୍ଥାନରେ ଉଦ୍ଧାର କାର୍ଯ୍ୟ ୟା ଭିତରେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି, ରେଳ ଦୁର୍ଘଟଣା ଘଟି 18 ଘଣ୍ଟା ବିତିଗଲାଣି। 14 ଜଣ ମୃତ୍ୟୁବରଣ କଲେଣି, 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନି। ସେମାନେ କେଉଁଥିରେ କୁଆଡ଼େ ଯାଉଥିଲେ ସେମାନଙ୍କ ଠିକଣା କିଛି ମିଳିନାହିଁ। ଏହି ଅବସରରେ ଆପଣ ଯେମିତି ଦେଖୁଛନ୍ତି କମିଶନର ଅଫ୍ ରେଲୱେ ସେଫ୍ଟି ଆସି ଏଠାରେ ପହଞ୍ଚନ୍ତି ଏବଂ ସେ ଘଟଣାର ତର୍ଜମା କରୁଛନ୍ତି, କିଭଳି ଭାବରେ ଦୁର୍ଘଟଣା ଘଟିଲା, କାହିଁକି ଦୁର୍ଘଟଣା ଘଟିଲା ସେ ନେଇ ସେ ତର୍ଜମା କରୁଛନ୍ତି ଏବଂ ତନ୍ନତନ୍ନ କରି ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରୁଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି ସେ ଆସି ଘଟଣାସ୍ଥଳରେ ପହଞ୍ଚି ପ୍ରତ୍ୟେକ ଜିନିଷକୁ ତନ୍ନତନ୍ନ କରି ଦେଖୁଛନ୍ତି। ଆଉ 2-3 ଘଣ୍ଟା ଭିତରେ ରେଳ ଚଳାଚଳ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ ଏହି ଆଶା କରାଯାଉଛି। 2 ଗୋଟି ରେଳ ଲାଇନ୍ ଧାରଣା ଉପରୁ ଦୁର୍ଘଟଣା ଘଟିଥିବା 5 ଗୋଟି ବଗିକୁ ବାହାର କରିଦିଆଯାଇଛି, ସଫା କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଉଚ୍ଚ କ୍ଷମତା ସମ୍ପନ୍ନ ଯନ୍ତ୍ରପାତି ସବୁ ବ୍ୟବହାର କରାଯାଇଛି। 2000 ଅଧିକ ରେଳ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି, ଯେଉଁମାନେ ଡାକ୍ତରଖାନାରେ ଥିଲେ ଆଲମଣ୍ଡା ଡାକ୍ତରଖାନା ଏବଂ ବିଜୟନଗର ଡାକ୍ତରଖାନାରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ନିଶ୍ଚିତ ଭାବରେ ଉନ୍ନତି ଆସିଛି। କିଛି ସମୟ ପୂର୍ବରୁ ଆମେ ଡିଆର୍ଓଙ୍କ ସହିତ ଆଲୋଚନା କରିଥିଲୁ, ସେ ଆମକୁ ଯାହା ସୂଚନା ଦେଇଥିଲେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ଏହି ରେଳ ଦୁର୍ଘଟଣା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ତର୍ଜମା କରାଯିବ ଏବଂ ସେଥିନେଇ କମିଶନର ରେଲୱେ ସେଫ୍ଟି ପହଞ୍ଚି ପ୍ରତ୍ୟେକ ଜିନିଷକୁ ଦୃଷ୍ଟି ଦେଉଛନ୍ତି। ରେଳ ଦୁର୍ଘଟଣା ସ୍ଥଳରୁ ଅମୂଲ୍ୟ ରତ୍ନ ସବୁ କଳିଙ୍ଗ ଟିଭି। ବିଜୟନଗରମ୍ ଟ୍ରେନ୍ ଦୁର୍ଘଟଣାର ଉଦ୍ଧାର କାମରେ ଓଡ଼ିଶା ଅଗ୍ନିଶମ ବାହିନୀର 3ଟି ଟିମ୍ ସାମିଲ ହୋଇଛି। ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଓ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ୍ ଟିମ୍ ଓ ଗୋଟିଏ ଫାୟାର ସର୍ଭିସ୍ ଟିମ୍ ପଠାଯାଇଛି। ରିଲିଫ୍ ଓ ଉଦ୍ଧାର କାର୍ଯ୍ୟରେ ତୁରନ୍ତ ସହଯୋଗ କରିବାକୁ ଗତକାଲି ସ୍ୱତନ୍ତ୍ର ରିଲିଫ୍ କମିଶନର ଏବଂ ରାୟଗଡ଼ା ଓ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ କାଲି ରାତିରେ ଆମର 3ଟା ଅଗ୍ନିଶମ ବିଭାଗ ଟିମ୍, ରାୟଗଡ଼ା କିଛି 2ଟା ଟିମ୍ ଏବଂ ଜୟପୁର କୋରାପୁଟ ଗୋଟିଏ ଟିମ୍ ପହଞ୍ଚିଯିବ। ଆମେ ପହଞ୍ଚିଯିବା ବେଳେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରୁଛି ଯେ ଆମେ ପହଞ୍ଚି ତାଙ୍କ ସହିତ ମିଶିକି ଆମେ ଉଦ୍ଧାର କାର୍ଯ୍ୟ କରୁ। ପାଖାପାଖି ଆମର 14 ଜଣଙ୍କର ଜୀବନହାନି ଘଟିଛି ଏବଂ 50-55 ଜଣ ଯୋଉ ଆହତ ହେଇଥିଲେ ତାଙ୍କୁ ଆମେ ସମସ୍ତେ ଆମର ଟିମ୍ ରେସ୍କ୍ୟୁ କରିକି ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ସବୁ ସିଫ୍ଟ କରାହେଇଗଲା ଆହତମାନଙ୍କୁ ଏବଂ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ରଖାଯାଇଛି ମଞ୍ଚୁରୀରେ ଏବଂ ଟ୍ରେନ୍ର ଯୋଉ ଅଂଶ ଗୁଡାକ ସବୁ ଭାଙ୍ଗି ଦେଇକି ବିକ୍ଷିପ୍ତ ହେଇକି ଟ୍ରାକ୍ ଉପରେ ଏପଟେ ସେପଟେ ପଡ଼ିଛି ତାକୁ ସବୁ କ୍ରେନ୍ ସାହାଯ୍ୟରେ ମାନେ ରେଜିଷ୍ଟ୍ରେସନ କରିକି ମାନେ ନର୍ମାଲ କରିବା ପାଇଁ ଟ୍ରାକ୍ ଉପରେ ଟ୍ରେନ୍ ଚଳାଚଳ କରିବା ପାଇଁ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି ଏବଂ ପାଖାପାଖି ଆହୁରି 1-1.5 ଘଣ୍ଟା ମଧ୍ୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଯିବ ବୋଲି ଆଶା କରାଯାଉଛି। ଅନ୍ୟ ଖବରକୁ ଆସିବା, ରାଜଭବନରେ ରାଜ୍ୟପାଳ ରଘୁବର ଦାସ ପୁରୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ନବନିଯୁକ୍ତ ରାଜ୍ୟପାଳଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାୟିତ୍ୱ ନେବା ପୂର୍ବରୁ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ଓଡ଼ିଶାବାସୀଙ୍କ ସେବା
मोर प्राथमिकता रहिबो बोली कहिछंती नवनियुक्त राज्यपाल। गरीब लोकंक पई राजभवन द्वार 24 घंटा खुला रहिबो बोली से कहिछंती। आसंता काली सकाळे प्रभु लिंगराजंक दर्शन परे राजभवन अभिषेक हलरे शपथ ग्रहण उत्सव हेबो। काली दिन 11:45 रे ओडिसार 26तम राज्यपाल भाबरे शपथ नेबे रघुवर दास। हाइकोर्टर मुख्य विचारपति तांकु शपथ पाठ कराइबे। रघुवर दास 2014-2019 पर्यंत झारखंडर मुख्यमंत्री दायित्व संभाळिथिले। पांच थर विधायक निर्वाचित होइथिले रघुवर दास। बीजेपी गठन बेले प्रतिष्ठाता सदस्य थिले से। विधानसभा निर्वाचन प्रचार बेले सांसदंकु छुरा माड़। तेलंगानार सिद्दीपेट ठारे निर्वाचन प्रचार बेले भारत राष्ट्र समिति सांसद कोटा प्रभाकर रेड्डींकु छुरा माड़ होइछि। दौलताबाद मंडलर सुरामपल्ली गांव में घटना घटी। आहत सांसद को गजवेल स्थित डाक्तरखाना को स्थानांतर करा जाई छी। अभियुक्त को अटक रखी तेलंगाना पुलिस। घटनार तदंत जारी रही छी बोली सिद्दीपेट कमिश्नर एन श्वेता कहिछंदी। आपण देखुछंती कलिंग खबर। एबे नेबा गोटे छोट ब्रेक। सुदक्षा जहां स्वप्न को वास्तव में परिणत कराए। सुदक्षा एक नुआ ओडिशा गठनर सारथी। सफलता सशक्तिकरण और प्रगतिर पथे सुदक्षा। मुख्यमंत्री श्री नवीन पटनायक मार्गदर्शन 5T अवलंबन एक सफल योजना। महिला सशक्त और जीवन में परिवर्तन आणिबा पाई सुदक्षा योजना। दक्ष ओडिशा सशक्त ओडिशा। तो मनरे पापो थिला एबे भी अछि कोन लिया अगरबत्ती सकाळे जळेई थिली सुगंध एबे भी अछि। झूमे रे झूमे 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 इस त्योहार नई रफ्तार। इस त्योहार नई रफ्तार। क्या खुशबू है यार। कल से वेज नॉन वेज इसी में बनाओ। भारत मसाला द टेस्ट ऑफ न्यू इंडिया। ब्रेक पर स्वागत। प्रार्थी पत्र दाखल कले वरिष्ठ कांग्रेस नेता तथा छत्तीसगढ़ मुख्यमंत्री भूपेश बाघेल। दुर्गा जिलार पाटन विधानसभा आसन कांग्रेस प्रार्थी भाव नामांकन पत्र भरी भूपेश बाघेल। एक विशाल शोभायात्रा रे शक्ति प्रदर्शन करी जिबा परे दुर्ग जिल्लापालंक कार्यालय रे प्रार्थीपत्र दाखल करिछंती। एहि समय रे दलर अनेक वरिष्ठ नेता उपस्थित थिले। छत्तीसगढ़ विधानसभा निर्वाचन पई आसंता काली रहिछि प्रार्थीपत्र दाखल रो शेष दिन। भूपेश को नामांकन पत्र दाखल परे दुर्ग जिल्लार कांग्रेस नेता गृहमंत्री ताम्रध्वज साहू चरणदास महंत प्रमुख प्रार्थीपत्र दाखल करिछंती। नामांकन पत्र दाखल पूर्वरु भूपेश बाघेल को पत्नी तंकु तिलक लगाई शुभेच्छा जनाइथिले। छत्तीसगढ़ रे दुईटी पर्याय रे नवंबर 7 और 17 तारीख रे मतदान हेबो। नवंबर 27 रु डिसेंबर 4 जे चलिबो कटक रो ऐतिहासिक बाली यात्रा। एथि पई आज ठारु प्लॉट आवंटन आरंभ होईछि। ऑफलाइन मोड रे नवंबर 3 तारीख पर्यंत हि पंजीकरण प्रक्रिया चलिबो। प्राथमिक पर्यायर बड़ बड़ एजेन्सी व प्रमुख पृष्ठपोषक मानी पंजीकरण प्रक्रिया आज आरंभ हो। चार तारीख रु 10 तारीख पर्यंत रजिस्ट्रेशन करेंगे। जो मैंने क्षुद्र व्यवसायी व्यक्ति विशेष अनुष्ठान एवं एजेन्सी 4 रु 10 तारीख पर्यंत 11-5 टाइम रजिस्ट्रेशन करेंगे। तापरे 11-15 पर्यंत निलाम चालिबो सेमानक पई। ऑनलाइन ऑफलाइन कंप्लीट ऑफलाइन। स्थान होची बारावाटी पैलेस निकट बारावाटी स्टेडियम सर निकट कटक। दुई भाई को सलीला समाधि। पोखरी रे बुडी गला दुई नाबालकंकर जीवन। नयागढ़ जिला बाउंसियापड़ा अभिमानपुर अघटन घटी। मृतक लिपुन कर ओ प्रदीप्त प्रलय कर। संपर्क रे दादा पुओ ओ बड़ बापा पुओ भाई आज सका दुईज पोखरी को गाधोवा जाते गाधोवा समय असावधानता जो बुड़ जाते दुईज को उद्धार कर जिला मुख्य चिकित्सा भर्ती करते स्थानीय लोक। चिकित्साधीन अवस्था दुईज मृत्यु होती।
ଦୁଇ ଭାଇଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାରୁ ଛତିଶଗଡ଼ର ରାୟଗଡ଼କୁ ରେଳରେ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ା ରେଳ ଷ୍ଟେସନରେ ଧର୍ମେନ୍ଦ୍ର ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାୟଗଡ଼ ଯିବା ରାସ୍ତାରେ ମଧ୍ୟ ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାୟଗଡ଼ରେ ପହଞ୍ଚିବା ପରେ ଜିଲ୍ଲା ରାମଲୀଳା ମୈଦାନରେ ଏକ ସଭା ଅନୁଷ୍ଠିତ ହେବା ପରେ ବିଜୟ ବିଶ୍ୱାସ ରାଲି ବାହାରିଥିଲା। ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଏହି ଆହ୍ୱାନ ଦେଇଛନ୍ତି। ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଦୁର୍ନୀତି ବିରୋଧରେ ସରକାର ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛନ୍ତି। କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ରାଜ୍ୟ ସରକାର ଚାକିରିରୁ ବିଦା କରିଥିବା ବେଳେ କିଛି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ମୋ ସରକାର ଜରିଆରେ ଲୋକଙ୍କୁ ସଶକ୍ତ କରିବା ଆମର ଲକ୍ଷ୍ୟ। ସାରା ଦେଶରେ ଓଡ଼ିଶା ଭିଜିଲାନ୍ସ ଏକ ନମ୍ବର ସ୍ଥାନରେ ଥିବାରୁ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସବୁ ଭିଜିଲାନ୍ସ କୋର୍ଟକୁ ଡିଜିଟାଲାଇଜେସନ୍ କରାଯାଇଛି। ଆଜିଠାରୁ ନଭେମ୍ବର 5 ଯାଏଁ ଚାଲିବ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏହି ଅବସରରେ ଦୁର୍ନୀତି ବିରୋଧରେ ଶପଥ ପାଠ କରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। My government has therefore adopted a zero tolerance approach to corruption so that public services are made available to the people of the state in a fair and transparent manner. Transparency is also a critical part of the 5T initiative undertaken by our government with a view to achieve transformational goals in governance. With proactive steps like Mor Sarkar, we are also trying to empower people. As a part of the zero tolerance approach to corruption, a number of public servants have been dismissed and many have been given premature retirement as a strong deterrent. I urge the Vigilance Department to take steps for further infusion of technology and expansion of the multidisciplinary action character by roping in more professionals with domain enterprise to aid effective detection of Benami transactions, money laundering, corruption through digital transactions, investments in newer financial instruments like cryptocurrencies. ପ୍ରତିଷ୍ଠିତ ବ୍ୟବସାୟ ପ୍ରତିଷ୍ଠାନ ଲାଲଚନ୍ଦ କଟକ ଷ୍ଟୋର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି କୌନ ବନେଗା ଲଖପତି ଲକିଡ୍ର କାର୍ଯ୍ୟକ୍ରମ। କଟକ କ୍ଲବରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାହକମାନେ ଉପସ୍ଥିତ ଥିଲେ। ବିଗତ ଦିନରେ କୋଭିଡ୍ ମହାମାରୀ ପାଇଁ ଏହି ଲକିଡ୍ର କାର୍ଯ୍ୟକ୍ରମ ହୋଇପାରିନଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 8 ଭାଗ୍ୟଶାଳୀ ଗ୍ରାହକଙ୍କୁ ପ୍ରତ୍ୟେକ 1,00,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏହାଛଡ଼ା 2 ଗ୍ରାହକଙ୍କୁ 2 ବାଇକ୍ ଏବଂ 1 ଗ୍ରାହକଙ୍କୁ 1 କାର୍ ପ୍ରଦାନ କରାଯାଇଥିଲା। ପୁରସ୍କାର ଜିତିବା ପରେ ବେଶ୍ ଖୁସି ପ୍ରକଟ କରିଛନ୍ତି ଗ୍ରାହକ। ଶୁଦ୍ଧ ସୁନା ଅଳଙ୍କାର ଓ ସ୍ୱଚ୍ଛ ରିହାତି ପ୍ରଦାନ କରୁଥିବା ଲାଲଚନ୍ଦ୍ର ଏହା ଏକ ସୁନ୍ଦର ପ୍ରୟାସ ବୋଲି କହିଛନ୍ତି ଗ୍ରାହକ। ବହୁତ ଭଲ ଲାଗୁଛି, ମୁଁ ବି ଜାଣିନଥିଲି, ବହୁତ ଦିନ ପୂର୍ବରୁ ମୁଁ କିଣିଥିଲି ସୁନା, ତାପରେ ଲକି ଡରେ ମୋତେ କନଫର୍ମ କରିଲେ, ଆଜି କନଫର୍ମ କରାଇଲେ ଆଉ ଏଣ୍ଟରେ ହେଉଛନ୍ତି ଲୋକ, ସେଥିପାଇଁ ତ ଲାଲଚନ୍ଦ୍ର ବହୁତ ଭିଡ଼ ହେଉଛି ନା। ଲାଲଚନ୍ଦ୍ର କାହିଁକି ଏତେ ଲୋକ ଆସିଲେ? ବାଇକ୍ ପାଇଁ, ମୁଁ ବାଟରେ ଆସୁଥିଲି, ଫୋନ୍ ଆସିଲା, ଆସିଲା ଯେ ଆପଣଙ୍କର ବାଇକ୍ ଉଠିଛି, ଆଉ କରୋନା ପାଇଁ ବନ୍ଦ ଥିଲା, ଆସନ୍ତୁ ବାଇକ୍ ନେଇକି ଯିବେ। ନାଇଁ ବହୁତ ଖୁସି ଲାଗୁଛି, ଆଉ ଲାଲଚନ୍ଦ୍ର ହେଲେ ତାଙ୍କ ତ ଇଏରୁ ଏଗୁଡ଼ା ସବୁ କରିକି ଲୋକଙ୍କୁ ବହୁତ ଇଏ କରିବାରୁ ଆମକୁ ବହୁତ ଧନ୍ୟବାଦ। ଢେଙ୍କାନାଳରେ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କଲେଜପଡ଼ା ପୂଜା ପ୍ରତିଷ୍ଠାନରେ ମନମୋହୁଛି କୈଳାସଗିରି ଶୃଙ୍ଗ ତୋରଣ। ଏହି ତୋରଣ ପାଣି ବୋତଲ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ଯାହାକି ବର୍ତ୍ତମାନ 38 ପୂଜା ମଣ୍ଡପରେ ମା
ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଜନଗହଳି ମଧ୍ୟ ବଢ଼ିଛି। ତ ମୁଁ ଅନୁରୋଧ କରିବି ଏଠିକାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, କ'ଣ ଆଜ୍ଞା କହିବେ, ଏ ବର୍ଷ କ'ଣ କରାଯାଇଛି କଲେଜ ବଜାର କମିଟି ତରଫରୁ? ଏଥର ଆମର ଗୋଟେ ନୂଆ କନସେପ୍ଟ, ଗୋଟେ ୱେଷ୍ଟରୁ ଆମେ ଏଥରକ ନୂଆ କନସେପ୍ଟ ଆଣିଛୁ, ଯେଉଁଥିରେ ଜରି ଆଉ ବୋତଲ କଟା ହେଇକି ଆମର ନୂଆ କନସେପ୍ଟ ହେଇଛି। ଏଇ ହିମଗିରି ମାଉଣ୍ଟେନ୍ ଏଠି ନୂଆ କରାହେଇଛି। ଏଇଟା ଆମର 1958 ମସିହାରୁ ମା ଏଠି ପୂଜା ପାଉଛନ୍ତି, ଏ 65 ବର୍ଷରେ ଆଜି ପଦାର୍ପଣ କରିଛି। ଏଇଟା ଆମେ ଏଇଠି କରିଛୁ ଆଉ। ଯାହା ଦେଖୁଥିଲେ ଯେ ଏ ପୂଜା ଅନୁଷ୍ଠାନ 65 ବର୍ଷରେ ପଦାର୍ପଣ କରିଛି, ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତ ସାର୍ କ'ଣ କହିବେ ଚଳିତ ବର୍ଷ କ'ଣ ମୁଖ୍ୟ ଆକର୍ଷଣ ରହିଛି? ମୁଖ୍ୟ ଆକର୍ଷଣ ଆମର ଏଇ ତୋରଣଟି କୈଳାସଗିରି ପର୍ବତକୁ କରାଯାଇଛି, ଆଉ ଇଏ ହେଲା ଢେଙ୍କାନାଳର ମୁଖ୍ୟ ଥାଳା, ଢେଙ୍କାନାଳର ଏଣ୍ଟ୍ରି ପଏଣ୍ଟ କଲେଜ ବଜାରରୁ ଆରମ୍ଭ ହେଉଛି। ତ ୟାକୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାକୁ ସୌନ୍ଦର୍ଯ୍ୟକରଣ କରିଛୁ, ଆଉ ଇଏ 58 ବର୍ଷର ମେଢ଼ ହେଲାଣି, 65 ବର୍ଷର ମେଢ଼, 1958 ମସିହାରୁ ଚାଲିଛି। ଯାହା ଦେଖୁଥିଲେ ଯେ ସମସ୍ତେ ଖୁସି ଅଛନ୍ତି, କ'ଣ କହିବେ ଆଜ୍ଞା, ଚଳିତ ବର୍ଷ ପାଗ ଅନୁକୂଳ ରହିଛି, ଲୋକଙ୍କ ଭକ୍ତମାନଙ୍କର ସମାଗମ ହୋଇଛି, କେତେ ଆଜ୍ଞା କୋଭିଡ କଟକଣା ଯୋଗୁଁ ଯେଉଁ 2 ବର୍ଷ ଲୋକ ପୂଜା ଉପଭୋଗ କରିପାରିନଥିଲେ, ଆକର୍ଷଣୀୟ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଉ କୋଭିଡ ପରେ ଯେଉଁ 2023 ମସିହାରେ ଭଲରେ ଆକର୍ଷଣ ଲୋକଙ୍କ ପାଇଁ କରାଯାଇଛି ଆଉ। ଯାହା ଦେଖୁଥିଲେ ଯେ ଚଳିତ ବର୍ଷ ଅତି ସୁନ୍ଦର ଭାବରେ ତ ଯେଉଁ କଲେଜ ପଡ଼ା ରହିଛି ସଜାଡ଼ିଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ମାଆଙ୍କର ଏଭଳି ପୂଜା? ରାତିରେ ବହୁତ ଆନନ୍ଦ ଲାଗୁଛି, ଏତେ ଲୋକ ଏଠି ସମାରୋହ ହେଉଛନ୍ତି ଯେ ତାଙ୍କୁ ଦେଖିକି ଆମ ବାହାରେ ଖୁସି ଲାଗୁଛି। କଲେଜ ବଜାର ଏଇଭଳିଆ ଯେଉଁ ଅନୁଷ୍ଠାନ କରିଛି ହିମାଳୟ ପର୍ବତ, ରାତିରେ ଏତେ ଜନସାଧାରଣ ଲୋକ ଆସୁଛନ୍ତି, ଆମକୁ ଭାରି ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ଏଇଭଳିଆ ଲାଗିରହ। ଯାହା ଦେଖୁଥିଲେ ଯେଉଁ ହିମାଳୟ ପର୍ବତ ରହିଛି, ପ୍ରଭୁ ଏଠି ତପସ୍ୟାରତ ରହିଛି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ସୁନ୍ଦର ଭାବରେ ଏଇ ହିମାଳୟ ପର୍ବତ ଭିତରେ ଏକ ଝରଣା ବୋହିଯାଉଛି, ତାକୁ ଦେଖେଇବେ, ସୁନ୍ଦର ଝରଣାଟିଏ ରହିଛି ଏବଂ ଝରଣା ଭିତରେ ମଧ୍ୟ ବିଭିନ୍ନ ଫୁଲ ଏବଂ ପାଣି ମଧ୍ୟ ରହିଛି, ଏ ଏକ କମନୀୟ ଦୃଶ୍ୟ। ତା ସହିତ ମୁଁ ଅନୁରୋଧ କରିବି ମାଆଙ୍କୁ ଟିକେ ଦର୍ଶନ କରିବା, ତ ଏଠି ମାଆ ମଧ୍ୟ ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି ଏବଂ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପାହାଡ଼ ଭିତରେ କିଭଳି ଗୁମ୍ଫା କରାଯାଇଛି ଏବଂ ଗୁମ୍ଫା ଭିତରେ ମାଆ ପୂଜା ପାଉଛନ୍ତି ଏବଂ ଉପରେ ଯଦି ଦେଖିବା ଏ ହିମାଳୟ ପାହାଡ଼ ଭିତରେ ଶୀର୍ଷ ସ୍ଥାନରେ ପ୍ରଭୁ ଶିବ ଆମର ତପସ୍ୟାରତ ଅଛନ୍ତି, ଏଠି ମାଆ ମଧ୍ୟ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଯେଉଁ ଭକ୍ତ ବା ପର୍ଯ୍ୟଟକମାନେ ଆସୁଛନ୍ତି ମାଆକୁ ଦର୍ଶନ କରି ତାଙ୍କର କରୁଣା ଲାଭ କରୁଛନ୍ତି। କଲେଜପଡ଼ାରୁ ଅଥୋ କୁମାର ସାହୁ, କଳିଙ୍ଗ ଟିଭି। ଆଫଗାନିସ୍ତାନ କ୍ରିକେଟର ରଶିଦ ଖାନ୍ଙ୍କୁ 10 କୋଟି ଟଙ୍କାର ପୁରସ୍କାର ବିବାଦ ଉପରେ ସ୍ପଷ୍ଟୀକରଣ ରଖିଲେ ବିଶିଷ୍ଟ ଉଦ୍ୟୋଗପତି ରତନ ଟାଟା। କ୍ରିକେଟ ସହ ଦୂରଦୂର ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ନାହିଁ, କୌଣସି କ୍ରିକେଟରଙ୍କୁ ସେ ଟଙ୍କା ପୁରସ୍କାର ନେଇ ଆଇସିସି କିମ୍ବା କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦେଇନଥିବା କହିଛନ୍ତି ଟାଟା ଗ୍ରୁପ୍ ଅଧ୍ୟକ୍ଷ। କୌଣସି ଖେଳାଳିଙ୍କୁ ପୁରସ୍କାର କିମ୍ବା ଦଣ୍ଡ ନେଇ ସେ ପ୍ରସ୍ତାବ ଦେଇନଥିବା ସୋସିଆଲ ମିଡିଆ ଏକ୍ସରେ ସ୍ପଷ୍ଟୀକରଣ ଦେଇଛନ୍ତି। ସୋସିଆଲ ମିଡିଆରେ ପ୍ରସାରିତ ଏଭଳି କୌଣସି ପୋଷ୍ଟକୁ ବିଶ୍ୱାସ ନ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। 23 ଅକ୍ଟୋବରରେ ଆଫଗାନିସ୍ତାନଠାରୁ ପାକିସ୍ତାନ ହାରିବା ପରେ କ୍ରିକେଟର ରଶିଦ ଖାନ୍ ଆଫଗାନିସ୍ତାନ ପତାକା ସହ ଭାରତ ପତାକା ଉଡ଼ାଇଥିଲେ। ଏନେଇ ଆଇସିସି ରଶିଦଙ୍କ ଉପରେ 55 ଲକ୍ଷ ଟଙ୍କା ଫାଇନ୍ ଲଗାଇଥିବା ଖବର ଜଣାପଡ଼ିବା ପରେ ରତନ ଟାଟା ତାଙ୍କୁ 10 କୋଟି ଟଙ୍କା ପୁରସ୍କାର ଦେଇଥିଲେ ବୋଲି ଖବର ପ୍ରସାରିତ ହୋଇଛି। ଭାରତ ଫେରିବେ ଅଞ୍ଜୁ। ଫେସବୁକ୍ରୁ ପ୍ରେମ କରି ପାକିସ୍ତାନ ବୟଫ୍ରେଣ୍ଡଙ୍କୁ ବିବାହ କରିଥିବା ଅଞ୍ଜୁ ଖୁବ୍ ଶୀଘ୍ର ଭାରତ ଫେରିବେ। ଏନେଇ ପାକିସ୍ତାନ ସରକାରଙ୍କ ପାଖରେ ସମସ୍ତ କ୍ଲିୟରେନ୍ସ ମିଳିଛି ବୋଲି ସୂଚନା ଦେଇଛନ୍ତି ଅଞ୍ଜୁଙ୍କ ପାକିସ୍ତାନ ସ୍ୱାମୀ ନସରୁଲ୍ଲା। ଅଞ୍ଜୁ ତାଙ୍କ ପିଲାଙ୍କୁ ଖୁବ୍ ମନେ ପକାଉଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି, ତେଣୁ ପାକିସ୍ତାନ ସରକାରଙ୍କଠାରୁ ସମସ୍ତ କ୍ଲିୟରେନ୍ସ ମିଳିବା ପରେ ସେ ନିଜ ପିଲାଙ୍କୁ ଭେଟିବାକୁ ଯିବେ, ପରେ ପୁଣି ପାକିସ୍ତାନ ଫେରିଆସିବେ ବୋଲି ସେ କହିଛନ୍ତି। ପୂର୍ବରୁ ପାକିସ୍ତାନ ଅଞ୍ଜୁଙ୍କ ଭିସାକୁ ବର୍ଷେ ପର୍ଯ୍ୟନ୍ତ ବଢ଼ାଇଥିଲେ। ଫେସବୁକ୍ରୁ ପାକିସ୍ତାନର ନସରୁଲ୍ଲାଙ୍କୁ ଭେଟିଥିଲେ ଅଞ୍ଜୁ, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ପିଲା ଓ ସ୍ୱାମୀଙ୍କୁ ଛାଡ଼ି ଅଞ୍ଜୁ ପାକିସ୍ତାନ ଚାଲିଆସିଥିଲେ। ପାକିସ୍ତାନର ଖାଇବରର ନସରୁଲ୍ଲାଙ୍କୁ ବିବାହ କରିବାକୁ ଧର୍ମ ପରିବର୍ତ୍ତନ କରିଥିଲେ। ଅଞ୍ଜୁରୁ ହୋଇଯାଇଥିଲେ ଫାତିମା। ଦୁହେଁ ବିବାହ ପୂର୍ବରୁ କରିଥିଲେ ପ୍ରି ୱେଡିଂ ଫଟୋ ସୁଟ୍। ଅଞ୍ଜୁ ଆଗରୁ ରାଜସ୍ଥାନରେ ବିବାହ କରିଥିଲେ, ସେଠାରେ ତାଙ୍କ ସ୍ୱାମୀ ଅରବିନ୍ଦଙ୍କ ସହ 15 ବର୍ଷର ଝିଅ ଓ 6 ବର୍ଷର ପୁଅ ଅଛନ୍ତି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀ। କୁଲଡିହା ହାତୀ ଅଭୟାରଣ୍ୟରୁ 3ଟି ହାତୀ ଆସି ନୀଳଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିବା ଜଣାପଡ଼ିଛି। ହାତୀକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରତିବର୍ଷ ଧାନ ପାଚିବା ସମୟ ଆସିଲେ ପଶ୍ଚିମବଙ୍ଗ ଦଲମା ଜଙ୍ଗଲରୁ ହାତୀପଲ ନୀଳଗିରି ଅଞ୍ଚଳକୁ ଆସି ଶହ ଶହ ଏକର ଧାନ ଫସଲ ନଷ୍ଟ କରିଥାନ୍ତି। ତେବେ ହାତୀକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। ହାତୀ ଆମ ଡେଲି ଭାଇ ଖଳାରେ ଭାଇ ପଶୁଛି, ହେଲା ଡେଲି ଖଳାରେ ପଶୁଛି। ଜମିବାଡ଼ି ମାନେ ଖାଇକି ସେମାନେ ପୁରା ବରବାଦ କରିଦିଏ। ଆମ ଧାନ ଚାଷ କରିବା ପାଇଁ ଆଉ କିଛି ହିଁ ନାହିଁ। ଆମେ ରେଞ୍ଜର ଅଫିସ୍ ଏଇ ଫୋନ୍ ମାରିଛେ, ଏଇଠି ପାଖ ରେଞ୍ଜର ଅଫିସ୍ ହେଲା, ଡେଲି ଆମେ ଫୋନ୍ ମାରିଛେ, ରିସିଭ୍ କରିବା ପାଇଁ କେହି ନାହାନ୍ତି। ଫୋନ୍ ମାନେ କେହି ଆମ କଲ୍ ରିସିଭ୍ କରେ, କେହି ଆସୁ ହିଁ ନାହାନ୍ତି। ହେଲା ଆମେ ଚାହୁଁଛୁ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ। ଆମ ଜମିଗୁଡ଼ା ମାନେ କ୍ଷୟକ୍ଷତି ମାନେ ବହୁତ ମାନେ ବରବାଦ ହେଉଛୁ। ଆମେ ଯେତିକି ଚାଷ କରୁଛୁ ଯେତିକି ହାତୀ ଖାଇକି ମାନେ ଇଏ କରିଦେଉ ସବୁ। ଆମେ ଯେଉଁ କଷ୍ଟରେ ଚାଷ କରିଛୁ ସେ ଚାଷର ଆମେ କିଛି ପାଇବୁ କି ନାହିଁ ସେଟା ଆମକୁ କିଛି ଦେଖାହେଉନାହିଁ। ଆମେ ବର୍ତ୍ତମାନ ଅନ୍ଧାର ଭଳିଆ ଦେଖାହେଉଛି। ତ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟରେ କିଛି ପହଞ୍ଚି ନାହାନ୍ତି। ତ ସେମାନେ ଡ୍ୟୁଟି ଆମେ ସେମାନେ କରୁଛନ୍ତି, ଆମେ ସବୁ ଜାଣୁଛୁ, ହେଲେ ପବ୍ଲିକ ସେ ସହଯୋଗ କରୁନାହାନ୍ତି ଜମାରୁ। ଆମ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ସୁପ୍ରିମ୍ ଝଟକା, ମିଳିଲାନି ବେଲ୍। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ଜାମିନ ଦେବାକୁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ, ଫଳରେ ଆସନ୍ତା ଛଅ ମାସ ଯାଏଁ ସେ ଜେଲ୍ରେ ରହିବେ। ସୁପ୍ରିମକୋର୍ଟ କହିଛନ୍ତି ଅବକାରୀ ନୀତି ମାମଲାରେ ମନି ଟ୍ରେଲ୍ ବା ଆର୍ଥିକ ଅନିୟମିତତା ରହିଛି। 338 କୋଟି ଟଙ୍କାର ଆର୍ଥିକ ଅନିୟମିତତା ହୋଇଥିବା ଜଣାପଡ଼ିଛି। ମାମଲାର ଶୁଣାଣି 6-8 ମାସ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ସମୟରେ ଶୁଣାଣି ନ ସରିଲେ ପୁଣି ଥରେ ମନୀଷ ସିସୋଦିଆ ଜାମିନ ପାଇଁ ଆବେଦନ କରିପାରିବେ। ଗତ ଫେବୃୟାରୀ ମାସରୁ ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ତାଙ୍କ ବିରୋଧରେ ଅଭିଯୋଗର ତଦନ୍ତ କରୁଛି ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। आज माननीय सुप्रीम कोर्ट ने मनीष सिसोदिया की बेल रिजेक्ट कर दी है और इस निर्णय के बाद यह स्पष्ट हो गया है कि ये मनीष सिसोदिया सहित आम आदमी पार्टी का शीर्ष गैंग ये पूरी तरह से भ्रष्टाचार में लिप्त है और इनका मनी ट्रेल एस्टैब्लिश हो चुका है। ये लोग शराब घोटाले में, तरह तरह के भ्रष्टाचार में इतने लिप्त हो चुके हैं कि अब इनको माननीय सुप्रीम कोर्ट भी बेल देने से इनकार कर दिया है। और मुझे पूरा विश्वास है कि जो पाप करता है वो एक न एक दिन उसके सामने आता है और आम आदमी पार्टी के शीर्ष नेताओं का अब गिरफ्तार होना बहुत करीब दिख रहा है। अरविंद केजरीवाल की भी गिरफ्तारी निश्चित रूप से होगी क्योंकि ये पूरा आम आदमी पार्टी का जो शीर्ष नेतृत्व का एक कुनबा है वो पूरी तरह से भ्रष्टाचार में लिप्त है और आज माननीय सुप्रीम कोर्ट के द्वारा बेल रिजेक्ट करना मनीष सिसोदिया का एक बहुत बड़ा प्रमाण है। बुलेटिन को रखा, परे परे रही रिपोर्टर स्पेशल। नमस्कार।